ବର୍ତ୍ତମାନ ଆମେ ଅଛୁଁ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ତୁଳସୀ କଲ୍ୟାଣ ମଣ୍ଡପରେ। ଇନେ ସମ୍ବଲପୁରୀ ଦିନ ପାଳନ କରାଯାଉଛି ଗୁରୁ ସତ୍ୟନାରାୟଣ ବୈଦାନଙ୍କର। ଆପଣ ସିଧାସଳଖ ଭାବରେ ଦେଖୁନ୍ ଆର୍ ଅଳ୍ପ ସମୟ ଭିତରେ ଏଇ କାର୍ଯ୍ୟକ୍ରମଟା ଆରମ୍ଭ ହେବା। ଏଛନ୍ ସମସ୍ତେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକରି ଆସିସାରିଲେନ ଏବଂ ଯେହେତୁ ଗୁରୁ ସତ୍ୟନାରାୟଣ ବୈଦାରଙ୍କ ଜନ୍ମଦିନ ଆଜି ପାଳନ କରାଯାଉଛି ଏବଂ ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଦେଖାଦେଇଛି ଏବଂ ଆର୍ କିଛି ସମୟ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗରେ ଏଇ କାର୍ଯ୍ୟକ୍ରମ ବି ଆରମ୍ଭ ହେବା। ବର୍ତ୍ତମାନ ଆମର ସାଙ୍ଗରେ ଯେଉଁମାନେ ଅଛନ୍ତି ତାଙ୍କର ସାଙ୍ଗରେ ଆମେ ଆଲୋଚନା କର୍ମା। କାଣା କହିବେ ଆଜ୍ଞା, ଆଜି ଯେହେତୁ ସମ୍ବଲପୁରୀ ଦିନ ପାଳନ କରାଯାଉଛି କାହିଁଥି ଲାଗି ଆମେ ସମ୍ବଲପୁରୀ ଦିନ ପାଳନ କରୁଛୁ ଟିକେ କହିବେ? ଜୟ ମା ସମଲେଇ। ତ ସମ୍ବଲପୁରୀ ଦିନ ପାଳନ କରାହେଉଛି, ଏଇଟା ହେଉଛି ଆମର ଗୁରୁ ସତ୍ୟନାରାୟଣ ବହିଦାର, ଯିଏକି ସମ୍ବଲପୁରୀ ଭାଷାରେ ବହୁତ ଗୁଡ଼ିଏ କବିତା ଲେଖିଛନ୍, ବହୁତ ଆମର ସମ୍ବଲପୁରୀ ବ୍ୟାକରଣ ଲେଖିଛନ୍, ଅଭିଧାନ ଲେଖିଛନ୍। ତାହେଲେ ସମ୍ବଲପୁରୀ ଭାଷାକେ ବିଶ୍ୱ ଦରବାରରେ କେମିତି ପହଞ୍ଚାବେ ସେ ପ୍ରଚେଷ୍ଟା କରିଛନ୍। ତ ସେଥିଲାଗି ଆମେ ସମ୍ବଲପୁରୀ ଦିନ ପାଳନ କରୁଛୁଁ। ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ପିନ୍ଧନ ପଟା, ଆମର ସମ୍ବଲପୁରୀ ଖାନାପିନା, ଏଇଟା କେମିତି ଆମେ ବିଶ୍ୱ ଦରବାରରେ ପହଞ୍ଚାଇ ପାର୍ମା, କେମିତି ଆଦୃତ କରିପାର୍ମା, ତ ସେଥିଲାଗି ସମ୍ବଲପୁରୀ ଦିନ ପାଳନ କରାଯାଉଛେ। ତ ଆମେ ସଭିଏ ଗହକିକିନା ଅଛୁଁ ଏଇ ଜାଗାରେ, ମଚାନ ବି ତ ରେଡ଼ି ହେଇଗଲାନ, ଆର୍ ଟିକେ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆରମ୍ଭ ହେବା, ମିଟିଂ ବି ହେବା। ତ ଆମେ ଖାନାପିନା, ଆମର ପିନ୍ଧନ ପଟା, ସମ୍ବଲପୁରୀ ଯାହା ବି ଅଛେ, କେମିତିକରି ସେଟା ଆମେ ବିଶ୍ୱ ଦରବାରରେ ପହଞ୍ଚାଇ ପାର୍ମା, ଗୋଟେ ପହଚାନ ସୃଷ୍ଟି କରିପାର୍ମା, ତ ସେଥିଲାଗି ଦିନ ପାଳନ କରାଯାଉଛି। ନିଶ୍ଚିତ ଭାବରେ ସମ୍ବଲପୁରୀ ଦିନ ପାଳନ କରାଯିବାର ଉଦ୍ଦେଶ୍ୟ ହେଉଛି ଗୁରୁ ସତ୍ୟନାରାୟଣ ବୈଦାର ତାଙ୍କର ଜନ୍ମଦିନ, ଏବଂ ସେଥିଲାଗି ବୋଲି ସେମାନେ ପାଳନ କରୁଛନ୍। ଆମର ସାଙ୍ଗରେ ଜଣେ ଦର୍ଶକ ଅଛନ୍ତି ଏବଂ ଆୟୋଜକ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେବା। କାଣା କହିବେ ଆଜ୍ଞା, ଆଜି ସମ୍ବଲପୁରୀ ଦିନ ପାଳନ କରାଯାଉଛି, ଆପଣଙ୍କ ମନରେ କେତେ ଖୁସି ଅଛି? ନିହାତି ଭାବେ ଆଜି ଆମର ଲାଗି ଗୋଟେ ଗୌରବ ଦିନ, ଆର ପହିଲା କିନା ମୁଇଁ ନିହାତି ଗୁରୁ ସତ୍ୟନାରାୟଣ ବୈଦାରଙ୍କ ଉଦ୍ଦେଶ୍ୟରେ ମୁଇଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାମି ଆଜି ତାଙ୍କର ଜନ୍ମ ଜୟନ୍ତୀ, ଯିଏକି ତାମାନେ ଆମର ଭାଷା ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଖାନା, ସମ୍ବଲପୁରୀ ପିନ୍ଧନାକେ ଯିଏ ଆମର ଅଞ୍ଚଳକେ ନେଇକିରି ବଞ୍ଚେଇଛେ, ସେ ହେଉଛନ୍ ଗୁରୁ ସତ୍ୟନାରାୟଣ ବହିଦାର।